ঢিকি যে চমকাইলে চম্মকুটই ধান ঢিকি উপরে কি চৌচনি ঘাঁটি বিড়িয়া পান ঢিকি যে চমকাইলে চম্মকুটই ধান খাও ଚମ୍ପାନାନୀ ଚୁଲାରେ ଚାଉଳ କରୁଛି ଗୋଟାକୁ ଗୋଟା ଅନେକ ଟିକେ ପାଚିରି ଗୋଟା ଖୁଚରେ ରହୁଛି ମାଳତୀ ନାନୀ ଚକିରେ କରୁଛି ଅଟା ମାଳତୀ ନାନୀ ଚକିରେ କରୁଛି ଅଟା ଦେଖୁନ ମା ମାନେ ଇଏ ସରସ୍ୱତୀକା ପଥର ଚକି ଆଗରେ ଏଇଭଳି ଚକିରେ ଅଟା ଭେଟା ହଉଥିଲା ଆଗରେ କୌଣସି ମେସିନ୍ ନଥିଲା ଗୀତା ନାନୀ ଚିତଉ କରୁଛି ଭଙ୍ଗା ଚୁଟା କି ତେଲ ପକେଇକି ଚିତଉ ପିଠା କର ସମସ୍ତେ ଖାଇକି ଯିବେ ଗୌର ନାନୀ କୋଶଳା ଶାଗ କରୁଛି କଟା ଘାସ କାଢିଦେ ତେଲ କାଟି ପକା ଚୁନେଇ ଚୁନେଇ କାଢେ ବାଡ଼ିରେ ଛଲଛଲିଆ ଶାଗ କାହିଁକି ତୋଳିକି ନେଇକି ଅଛି ଆଉ ଏପଟେ ଦେଖ ବେଙ୍ଗ ମା କେଉଟୁଣି ଏଇ ଢେଙ୍କାନାଳରୁ ଆଇଛି ବେଙ୍ଗ ମା କେଉଟୁଣି ରୋହି ମାଛ କରୁଛି କଟା ଝିଅଟା ରହିଯାଇକା ନୂଆ ପୋଖରୀ ମାଛ ଭାରି ମିଠା ମାଛ କାଟି ବାଟି ଛଡେଇ ଦେ ପିତ ପିତ ବାହାର କରିଦେ ଇଏ ଛୋଟ ଛୋଟ ପିତ ସମସ୍ତେ ଖାଇକି ଯିବେ ବାସନ୍ତୀ ନାନୀ ବେସର କରୁଛି ବଟା ଟିକେ ଭଲ କି ଅଦା ଲଙ୍କା ପିଆଜ ରସୁଣ ଛେଚି ଆଜି ଚିକଣ କରିବାଠୁ କ୍ଷୀର କ୍ଷୀର ଭାଙ୍ଗି ଦେବୁ ନା କଣ ବାସନ୍ତୀ ନାନୀ ପୁରା ଚ କରି ଅଛି ଲୁଗା ଫୁଗା ସବୁ ବାଟି ପକେଇଲାଣି ଆଉ ତାରା ମା ଗୁଡିଆଣି ମୁଢି କରୁଛି ଦର ଫୁଟା ଟିକେ ଭଲ କି ଆଚ ଦେଇଦେ ବର୍ଷାରେ କାଠ ଗୁଡା ଓଦାଇ ଦେଇଥିବ ଶୁଖିଲା ଝାଳ ଦିଖଣ୍ଡ ଦେଇ ମୁଢି ଭାଜେ ଆଞ୍ଜୁଳି ନେକା ସମସ୍ତେ ମୁଢି ଖାଇକି ଯିବ କେହି ରାଗିକି ଯିବନି ହଁ ଭାଜି ପକେଇଲା ତାରା ମା ଗୁଡିଆଣି ମୁଢି ଭାଜିଲା ଆଉ ମାରିକ ପାଟଣା ଗୌରୁଣୀ ଦହି କରୁଛି ଖଟା ଘୋଳ ଦେଇ ଯାଇକା କିନା ସେଟା ପିଇକି ଯିବ ପେଟ ଥଣ୍ଡା ରହିବ ମାରିକ ପାଟଣା ଗୌରୁଣୀ ଦହି କରୁଛି ଖଟା ଘୋଳ ଦହି ଟିକେ ଦଉନି ମାରିକେ ହଉ ତନୁବାଉଜ ତାକୁ ମାରୁଛି ଚପଲ ପାହାଟା ତନୁବାଉଜ ଆଉ ଦିଟା ଭଲ କି ଝିଅ ଆସ୍ଥା ପଟି ଜୀବନ ବାଟି ଆଉ ଗୋପାଳ ଭାଇ ନୂଆ ଖେଳିବାରୁ ଦାମ ଭାଇ କଞ୍ଚେଇ ଖାଇବାରୁ ଟପୁ ଭାଉଜ ମାଟି ତାକୁ ଫୁଲରୁ ବାହାରଟା ଟପୁ ଭାଉଜ ଟିକେ ଭଲ କି ମାରି ତା ଭୂତ ନିଶା ଉଠାତେ ଗଞ୍ଜେଇ ସବୁବେଳେ ଖାଇଲା ଆଉ ଗୋପାଳ ଭାଇ ଜୁଆ ଖେଳିବାରୁ ତା ସ୍ତ୍ରୀ ମାଟି ତାକୁ କାଠ ବାଜାଟା ହଉ ଦି ସୌତୁରୀ ଭାଇ ମାନେ ଜମା ଦି ନା ବେଲେ ଗୋଡ ଦେବେନି ଦି ସୌତୁରୀ ତ ଲାଗିକି ଝଟା ପିଟା ଖଡିକେ ଯାରୁ ପାଟା
ଲକ୍ଷ୍ମୀ ପୂଜାରେ ଜଣଙ୍କର ଶାଢୀ ହେଇଛି ଆଉ ଜଣଙ୍କର ଶାଢୀ ହେଇନି ବୋଲି ମାରିବାରେ ତା ମୁଣ୍ଡ ଗାଲ ସବୁ ପଟେଇ ସାରିଲାଣି। ଆଉ ଝିଅର ଭାଉଜ ଲକ୍ଷ୍ମୀ ପୂଜା ଦେଖିବାକୁ ଅଛି। ଝିଅର ଭାଉଜ କଣ ଲାଗିଛି ଛତା ଭାଉଜ କାନିକି ଟାଣୁଛି ହାଉଲେ ହାଉଲେ କାନି ଚିରିଯିବ କାନି ଚିରିଯିବ। କାନି ଚିରିଗଲେ ଭାଇ ଆଉ ଘରେ ରଖିବେନି। ଆଉ ହରି ଭାଇ ତେଲର ମାଷ୍ଟର ହରି ଭାଇ ତେଲର କାମ ନ କରିବାରୁ ତା ସ୍ତ୍ରୀ ମାଷ୍ଟର ଛାଞ୍ଚୁଣି ବାହାରଟା ସମସ୍ତଙ୍କୁ ଆଜ୍ଞା ସିଲେଇ କରିବେ ବୋଲି ସବୁ ପଇସା ନେଇଯାଇଛି। କାମ ନ କରି 20 ବେଳେ ଘରେ ଶୋଇଯାଉଛି। ତା ସ୍ତ୍ରୀ ରାଗିକି ଛାଞ୍ଚୁଣି ରଖୁଛନ୍ତି। ଆଉ ଚୋର ଏଠି ପକେଟ ମାର କରୁଥିଲା ଚୋର ତାକୁ ଚୋରି ଚୋରା ମାରୁଛି ଲାଠି ବାହାରଟା। ଭାଇମାନେ ଉଷିଆ ଠିଆ ହଉଥିବେ। ଆଉ ପିଲାମାନେ ଉପରକୁ ଦେଖ କାହାଣୀ ଚିରିଗୁଣି ଛୁଆ ଖାଉଛି ଗୋଟାକୁ ଗୋଟା। ଏକୁଟିଆ ପିଲାମାନେ ମଶାଣି ଯିବନି କେଡେ କେଡେ ଦାନ୍ତ କାଢି ଛୁଆ ଖାଉଛି ଗୋଟାକୁ ଗୋଟା। ଖାଲି ଗୋଟିକିଆ ଛୁଆ ତଣ୍ଟି ମୋଡି ଖାଇଯାଉଛି। ହାଉଲେ କା ତଣ୍ଟିରେ ଲାଗିବ। ଖାଇଗଲା ଗୋଟିକିଆ ଛୁଆ। ଆଉ ଅଜା ଆଈ ନାତି ନାତୁଣୀ କରୁଛି ଛତା ଧେଇ ଧେଇରେ ନାତି କହୁଛି ମୁଁ ବେଲୁନ ନେବି ନାତୁଣୀ କହୁଛି ମୁଁ ତଣ୍ଟେଇ ନେବି। ଆଉ କୁଞ୍ଜନ ନା ମା ଲକ୍ଷ୍ମୀଙ୍କ ପାଖେ ଘଣ୍ଟି ବଜା ଚୋଟା ଚଳ କରୁଛନ୍ତି କାଉଟା।